ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ ଅବସରରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ନିର୍ବାଚନ ଆଚରଣ ବିଧି ପାଳନ ପୂର୍ବକ ସୂଚନା ଲୋକସମ୍ପର୍କ ବିଭାଗ ଏବଂ ପାରଳା ଗଜପତି ବିକାଶ ମଞ୍ଚ ଭୁବନେଶ୍ୱରଙ୍କ ମିଳିତ ସହଯୋଗରେ ଏଜି ଛକସ୍ଥିତ ପରିବହନ ଭବନ ସମ୍ମୁଖରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସୂଚନା ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ଶ୍ରୀ ସରୋଜ କୁମାର ସାମଲ, ବୈଷୟିକ ନିର୍ଦ୍ଦେଶକ ଶ୍ରୀ ସୁରେନ୍ଦ୍ରନାଥ ପରିଡ଼ା, ଅତିରିକ୍ତ ନିର୍ଦ୍ଦେଶକ ଶ୍ରୀ ସନ୍ତୋଷ କୁମାର ଦାସ, ଉପନିର୍ଦ୍ଦେଶକ କ୍ଷେତ୍ର ଶ୍ରୀମତୀ ସୁଚେତା ପ୍ରିୟଦର୍ଶିନୀ, ସୂଚନା ଅଧିକାରୀ ପ୍ରମୋଦିନୀ ଟେଟେ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ପାରଳା ଗଜପତି ବିକାଶ ମଞ୍ଚ ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକର୍ତ୍ତା, ଆଚାର୍ଯ୍ୟ ବିହାର ପରିଷଦର ଭାଗବତ ଦାସ, ବୁଦ୍ଧିଜୀବୀ, ସମାଜସେବୀ, ବିଭିନ୍ନ ସଂଗଠନର ପ୍ରତିନିଧି ଓ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସମ୍ମିଳନୀର କେନ୍ଦ୍ରୀୟ କମିଟି ସାଧାରଣ ସମ୍ପାଦକ ସାର୍, କ'ଣ କହିବେ? ଆଜି ତ ଆପଣ ଯାହାଙ୍କର ନାଁ କହିଲେ ତାଙ୍କ ଯୋଗୁଁ ଆମେ ନିଶ୍ଚିତ ଗର୍ବ କରେ, କାରଣ ତାଙ୍କ ଯୋଗୁଁ ହିଁ ଓଡ଼ିଶା ଗଠନ। ଆଜି ମୁଁ ତାଙ୍କର ଜୟନ୍ତୀ ଅବସରରେ ଏ କଥା କହିବା ପାଇଁ ଉଚିତ ମନେ କରିବି। ଏ ଯେଉଁ ମହାପୁରୁଷ, ସେ ଯେଉଁ ତ୍ୟାଗ କରିଯାଇଛନ୍ତି, ଯେଉଁ ତିତିକ୍ଷାର ପ୍ରମାଣ ଦେଇଛନ୍ତି, ତାହା ଆଜିର ଯୁବପିଢ଼ି ପାଇଁ ଅନୁକରଣୀୟ ଏବଂ ଅନୁସରଣୀୟ ହେବା ଉଚିତ। ଆଜିର ଯୁବପିଢ଼ି ଉଦ୍ଭ୍ରାନ୍ତ ହୋଇ ଯେଉଁ ପ୍ରକାରର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ତାଙ୍କୁ ଯଦି ଅନୁକରଣ କରିପାରିବେ, ଯେଉଁ କଥା କହିଲି, ସେ ହେଉଛନ୍ତି ସେହି ବ୍ୟକ୍ତିତ୍ୱ ଯିଏ ପ୍ରାତଃସ୍ମରଣୀୟ ରାଜା ଭାବରେ କେବଳ ପାରଳାଖେମୁଣ୍ଡି ନୁହଁ, ସମଗ୍ର ଓଡ଼ିଆ ଜାତିର ସେ ମାନ୍ୟ ପୂଜ୍ୟ ଏବଂ ସେ ସ୍ମରଣୀୟ ହୋଇ ରହିବେ ମଧ୍ୟ। ଏତିକି କହି ତାଙ୍କ ସଂକ୍ରାନ୍ତରେ ପୁନର୍ବାର ଆମର ଯୁବପିଢ଼ି ତାଙ୍କୁ ଅନୁକରଣ କରିବା ପାଇଁ ଆହୁରି ଥରେ ମୁଁ ନିବେଦନ କରୁଛି। ବ୍ୟୁରୋ ରିପୋର୍ଟ, ଏକମ୍ର ନ୍ୟୁଜ୍ ଏଜେନ୍ସି।